ବାନାକୁ ଉଡ଼ାଯାଇଛି। ତ ଏଇ ବାନାର ଚିହ୍ନ ହେଉଛି ବିଜୟର ବାନା ଏବଂ ଆମ ଭାରତ ଏବଂ এই ଭାରତ 19 ଅଗଷ୍ଟ 15 ତାରିଖ 1947 ମସିହାରେ ଭାରତ ସ୍ୱାଧୀନ ହୋଇଥିଲା ସତ, କିନ୍ତୁ ଆମମାନଙ୍କ ଦେଶରେ କୌଣସି ଆଇନ ଏବଂ ନୀତି ନିୟମ ଦ୍ୱାରା ଭାରତ ସ୍ୱାଧୀନ ହେବ ବା ଶାସନ କରାଯିବ ସେମିତି ଆଇନ ପ୍ରଣୟନ କରାଯାଇନଥିଲା। ଏଣୁ ତା'ର ଦିନ ରାତି ଏକ କରିକି ଡକ୍ଟର ବି ଆର୍ ଆମ୍ବେଦକର, ଯିଏକି ଭାରତର ଏକ ଶିକ୍ଷିତ ବ୍ୟକ୍ତିତ୍ୱ, ସେ ତାଙ୍କର ପ୍ରଚେଷ୍ଟା ବଳରେ ଏବଂ ତାଙ୍କର ସହ ପାଠିବା ସହଯୋଗୀମାନଙ୍କ ଦ୍ୱାରା ସେ ୟାକୁ ବହୁତ ଦିନ ପର୍ଯ୍ୟନ୍ତ ସେ ଲେଖିକି ତା'ର ସଂଶୋଧନ କରିକି ସେଥିରେ ଆଇନ ପ୍ରଣୟନ କରିଥିଲେ। ଏବଂ ଆମ ଦେଶରେ ଯେମିତି ବିଭିନ୍ନ ଭାଷାଭାଷୀ ଏବଂ ଜାତି ଧର୍ମର ଲୋକମାନେ ବସବାସ କରନ୍ତି, ସେମାନଙ୍କୁ ସେଠି ଆଇନକୁ କାର୍ଯ୍ୟକାରୀ କରାଗଲା ଆମ ଦେଶ ପାଇଁ। ଏହି ଆଇନ ବଳରେ ଆଜି ଆମର ଦେଶ ଶାସିତ ହେଉଛି ଏବଂ ଆଜି ସାରା ବିଶ୍ୱ ଦରବାରରେ ଏକ ସର୍ବବୃହତ ଗଣତନ୍ତ୍ର ରାଷ୍ଟ୍ର ଭାବରେ ପରିଚିତ ଥାଏ। କିନ୍ତୁ ସେ ସମୟରେ ଆମର କୌଣସି ଦେଶରେ ଆଇନର ବହନ କରାଯାଉଥିଲା, ସେଥିପାଇଁ ଆମ ଦେଶ ପରାଧୀନ ଅବସ୍ଥାରେ ହିଁ ଆମମାନେ ଗତି କରୁଥିଲୁ। କିନ୍ତୁ ସେହି ସମୟରେ ସେଠି ଗଣତନ୍ତ୍ରର ସ୍ଥାପନ ହେଲା ଯେଉଁ 1950 ମସିହା ଜାନୁଆରୀ 26 ତାରିଖ ଦିନ ଆଇନର ବଳରେ, ଯାହାଦ୍ୱାରା ସେଠି ଆମମାନେ ଜାଣିଲୁ ଯେ ସାଧାରଣତନ୍ତ୍ର ଦିବସ ହେବ। ସାଧାରଣତନ୍ତ୍ର ଦିବସ ଅର୍ଥ ଆମମାନଙ୍କ ଜନସାଧାରଣ ହିଁ ଶାସନ କରିବେ, ସେମାନଙ୍କ ଭିତରୁ ନିର୍ବାଚିତ ହେବେ, ସେମାନଙ୍କ ଭିତରୁ ଲୋକମାନେ ମନୋନୀତ ବା ବାଛିକି ଇଲେକ୍ସନ୍ କରିକି ନିର୍ବାଚନ କରିକି ପଠାଇବେ ନେତାମାନେ, ସେହି ନେତାମାନଙ୍କ ଦ୍ୱାରା ହିଁ ଆମର ଦେଶ ଶାସନ ହେବ।